ଆଜି ଏଇ ଘରକୁ ଦେଖି ମୋର ବହୁତ କଥା ମନେ ପଡିଯାଏ। ସେ କଥା ଭାବିଲେ ବି ମୋ ଆଖିରେ ଲୁହ ଆସିଯାଉଛି। ଯୋଉ ଘର ଦିନେ ଏତେ ସୁନ୍ଦର ଥିଲା, ସେ ଘର ଆଜି କଣ ହେଇକି ପଡିଛି। ଛୋଟୁର କେବି ସ୍କୁଲରେ ଆଡମିସନ ହେଲା ପରଠାରୁ ଆଜି ଯାଏଁ ତାର କେବେ ପିଟିଏମ୍ ହେଇନଥିଲା। ଆଉ ଆଜି ପ୍ରଥମ ଥର ତାର ସ୍କୁଲରେ ପିଟିଏମ୍ ହବାକୁ ଯାଉଛି। କେଜାଣି ଛୋଟୁ କେମିତି କଣ ପାଠ ପଢୁଛି। ମତେ ତ ଭାରି ଡର ଲାଗୁଛି, ତାଙ୍କ ମ୍ୟାମ୍ କଣ କହିବେ ଛୋଟୁକୁ ନେଇକି। ହଠାତ୍ କଣ ହେଲା କେଜାଣି, ତାଙ୍କ ମ୍ୟାମ୍ ଛୋଟୁକୁ ପାଖକୁ ଡାକିଲେ। ମତେ ଲାଗୁଛି ସ୍କୁଲରେ କିଛି ନା କିଛି ଗୋଟେ କରିଛି, ଆଜି ବୋଧେ ତାକୁ ମ୍ୟାମ୍ ରାଗିବେ। ମୁଁ ଡାଡୁନକୁ ଧରି ମୁହଁ ଲୁଚେଇଲା ବେଳକୁ ତାଙ୍କ ମ୍ୟାମ୍ ହଠାତ୍ ଠାରିକି ଡାକିଲେ ଯେ ସମସ୍ତେ ଆଗକୁ ଆସ। ହଠାତ୍ ଗୋଟେ ସାର୍ଟିଫିକେଟ ଛୋଟୁ ହାତରେ ଦେଇ ମ୍ୟାମ୍ କହିଲେ, ଯେହେତୁ ୟାର ହ୍ୟାଣ୍ଡରାଇଟିଂ ଭଲ ଆଉ ଇଏ ପଢୁଛି ବି ଭଲ, ତା ସହ ଡ୍ରଇଂ ବି ଏତେ ସୁନ୍ଦର ବନଉଛି, ସେଥିପାଇଁ ପର୍ସନାଲ ତାକୁ ଏ ସାର୍ଟିଫିକେଟ ଦିଆ ହଉଛି। ସତ କହୁଛି ସାଙ୍ଗମାନେ, ମୁଁ ଏ ଜାଗାରେ ଆଜି ଠିଆ ହେଲା ପରେ ମତେ ଯୋଉ ଖୁସିଟା ଲାଗୁଛି, ସେଇଟା ମୁଁ କେମିତି କହିବି ମୁଁ ବି ଜାଣିପାରୁନି। ଆଉ ଯେହେତୁ ମୋ ହାତ ପାଇଁ ଲାଇଟ୍ ଥେରାପି ନଉଛି 2 ଦିନ ହେଲାଣି, ସେଥିପାଇଁ ସ୍କୁଲରୁ ସିଧା ପଳେଇ ଆସିଥିଲୁ ମେଡିକାଲ। ସତରେ ସାଙ୍ଗମାନେ, ଏତେ କଷ୍ଟ ହଉଛି, ମୁଁ ଭାବିନଥିଲି କେବେ ଏତେ ଜୋରେ ମୋ ହାତରେ କଷ୍ଟ ହବ ବୋଲି। ଆଉ ବାଟରେ ଫେରିଲା ବେଳେ ମୁଁ ଏଇ ସାଇନ୍ ବୋର୍ଡକୁ ଦେଖି ମୋର କିଛି ମନ ପଡିଗଲା। ମୁଁ ୟାଙ୍କୁ ସାଙ୍ଗେ ସାଙ୍ଗେ କହିଲି, ଟିକେ ଗାଡିଟା ବାଁ ପଟକୁ ବୁଲେଇବ। ମୁଁ ଯେତେବେଳେ ନୂଆ କରି ଭୋପାଳକୁ ଆସିଥିଲି, ସେଦିନ ରାତି 4ଟା ହେଇଥିଲା, ମୁଁ ଏଇ ବାଟ ଦେଇ ଆସିଥିଲି। ଏତେ ସାରା ଗଛକୁ ନିଛାଟିଆ ଜାଗା, ଅନ୍ଧାର ପୁରା ହେଇଥାଏ। ମତେ ତ ଡର ଲାଗୁଥାଏ, ଇଏ ମତେ କୁଆଡେ ନେଇକି ଆସୁଛନ୍ତି। ଏବେ ବି ସାଙ୍ଗମାନେ, ସେ ଘର ଆଉ ସେ ଗଛ ସେମିତି ଅଛି, କିନ୍ତୁ ଏଠି ଆଉ କେହି ରହୁନାହାନ୍ତି। ଯଦି 100 ଭାଗରୁ 10 ଭାଗ ଲୋକ ରହୁଛନ୍ତି, ବାକି 90 ଭାଗ ଲୋକ କିଏ କୁଆଡେ ସବୁ ରହିଲେଣି। ସତରେ ସାଙ୍ଗମାନେ, ସେଇ ଗଳି ସେଇ ବାଟ ଦେଇ ପୁଣି ଥରେ ଗଲେ ସେ ସବୁ ପୁରୁଣା କଥା ମୋର ମନେ ପଡିଯାଉଛି। ପ୍ରାୟତଃ ମୁଁ ଛୋଟୁକୁ ଧରି ଏଇ ରୋଡରେ ସବୁବେଳେ ଯିବା ଆସିବା କରେ, ଆଉ ଇଏ ବି ଡ୍ୟୁଟିରୁ ଏଇ ରୋଡରେ ହିଁ ଯିବା ଆସିବା କରନ୍ତି। ଏଇ ଯୋଉ ମନ୍ଦିରଟିକୁ ଆପଣ ମାନେ ଦେଖୁଛନ୍ତି, ଏଇଟା ହଉଛି ପ୍ରଭୁ ବାଲାଜୀଙ୍କ ମନ୍ଦିର। ଏଇ ମନ୍ଦିରକୁ ମୁଁ ସବୁଦିନ ମାଳ ଗୋଟେ ଗୋଟେ ବନେଇକି ଦିଏ। ଆଉ ସେଇ ମନ୍ଦିରଠୁ ସିଧା ହାଫ କିଲୋମିଟର ଗଲା ପରେ ପଡେ ଗୋଟେ କ୍ୱାର୍ଟର, ଯୋଉଠି ଦିନେ ଛୋଟୁ, ମୁଁ ଆଉ ତାର ବାବା ରହୁଥିଲୁ। ଛୋଟୁ ଯେମିତି ଆସି ଏଇ କ୍ୱାର୍ଟର ପାଖରେ ପହଞ୍ଚିଗଲା, ପୁରା ମନ ଦୁଃଖ କରିକି ଠିଆ ହେଇ ପଡିଲା। ମୁଁ ପଚାରିଲାରୁ, କଣ ହେଲା? ଏଇ ଘରକୁ ଦେଖିଲେ ମୋର ପୁରୁଣା କଥା ସବୁ ମନେ ପଡିଯାଉଛି। ସତରେ ସାଙ୍ଗମାନେ, ଛୋଟୁର କଣ, ମୋର ବି ଏଇ ଘରକୁ ଦେଖିଲେ ବହୁତ ପୁରୁଣା କଥା ମନେ ପଡିଯାଏ। ଛୋଟୁ ଜନ୍ମ ହେବା ଠାରୁ 5 ବର୍ଷ ଯାଏଁ ଏଇ ଘରେ ରହୁଥିଲା। ମୁଁ ବି ବାହା ହେଇକି ପ୍ରଥମେ ଏଇ ଘରକୁ ହିଁ ଆସିଥିଲି। ଆଉ ଏବେ ଏ ଘରର ଅବସ୍ଥା ଏମିତି ହେଇଛି, ଯାହାକୁ ଦେଖିଲେ ବି ମତେ ଦୁଃଖ ଲାଗୁଛି। ଦୁଆର ମୁହଁରେ ଏଇ ଯୋଉ ଛୋଟ ଅଗଣାଟି ଦେଖୁଛନ୍ତି ସାଙ୍ଗମାନେ, ଏଇଠି ସବୁବେଳେ ଛୋଟୁ ତାର ଛୋଟବେଳେ ଖେଳେଇ। ଏବେ ଏ ଜାଗା ଏମିତି ବଣ ଜଙ୍ଗଲ ହେଇଯିବଣି ବୋଲି ମୁଁ କେବେ ବି ବିଶ୍ୱାସ କରିପାରୁନି। ସେତେବେଳେ ଆମ ପଡୋଶୀ ଘର ଭାବି, ମୁଁ ଏଠି ବହୁତ ସାରା ଫସଲ ଆଉ ଫୁଲ ଗଛ ବି ବହୁତ ସାରା ଲଗାଉ, ଏକୁ ପୁରା ପରିଷ୍କାର କରି ରଖିଥାଉ। ଆଉ ଆପଣ ମାନେ ଯୋଉ ଦେଖୁଛନ୍ତି, ଏଇ ଚ୍ୟାନେଲ ଗେଟ୍ ଟା ବନ୍ଦ ଅଛି, ଏବେ ଯେମିତି ବନ୍ଦ ଅଛି ସେତେବେଳେ ବି ସେମିତି ବନ୍ଦ ରହେ। କାହିଁକି ନା ଛୋଟୁ ଛୋଟଟା ହେଇଥାଏ ନା, ଆଉ ଯଦି ଭୁଲବଶତଃ ଗେଟ୍ ଟା ଖୋଲା ରହିଗଲା, ଛୋଟୁ ସିଧା କିଲିକାଚା ହେଇ ରୋଡକୁ ଦୌଡେ। ମୁଁ ଭାବିଲି ଛୋଟୁର ତ କିଛି ବି ମନ ନଥିବ, କିନ୍ତୁ ଦେଖନ୍ତୁ, ଛୋଟୁର ଏବେ ବି ମନ ଅଛି ଆମ କ୍ୱାର୍ଟର ନମ୍ବର କଣ। ଆମେ ତ ତଳ ରୁମ ରେ ରହୁ, ୟା ଉପରେ ବି ଦିଟା ରୁମ ଆହୁରି ଅଛି। ଏଇ ଗେଟ୍ ର ଭିତରକୁ ଗଲା ପରେ ଡାହାଣ ସାଇଡ ରେ ଆମ ଘର ଥିଲା। ସେତେବେଳେ ସାଙ୍ଗମାନେ, ଏଇ ଘରକୁ ନବା ପାଇଁ ବି ଲୋକ ବାଡିଆ ବାଡି ହଉଥିଲେ। ମୁଁ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଥିଲି ନା, ଉପର ତଳ ହେଇକି ଲୋକ ପୁରା ଭର୍ତ୍ତି ହେଇକି ଥିଲେ। ଆଉ ଏବେର ଅବସ୍ଥା ଆପଣ ମାନଙ୍କୁ କଣ କହିବି, ଯାହା ଦେଖୁଛନ୍ତି ସବୁ ଆଖି ସାମ୍ନାରେ। ଯଦି କ୍ୱାର୍ଟର କେମିତି ଦେଖାଯାଉଥିଲା ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ପୁରୁଣା ଭିଡିଓକୁ ଗଲେ ଆପଣ ମାନେ ପାଇପାରିବେ। ମୁଁ ଯେତେବେଳେ ଡାଡୁନୁ କହିଲି, ଡାଡୁନୁରେ, ତୁ ଏ ଘର କେତେବେଳେ ଦେଖିଛୁ? ଡାଡୁନୁ କଣ କହୁଛି ଦେଖନ୍ତୁ। Na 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 na.